ସବୁଦିନ ବାଗିର ପଢ଼ି ଯାଉଥିନି ସବୁଦିନ ବାଗିର ପଢ଼ି ଯାଉଥିନି ହସି ଖୁସି ଡେଗି ମୁଇଁ ହେଲେ ନାଇଁ ଜାନି ସେ ଦିନଟା ଶେଷ ବୋଲି ଭୁଇଁ ଧରି ନେଲେ କେତେ ଲୋକ ମୋତେ ଧରି ନେଲେ କେତେ ଲୋକ ମୋତେ କରି ନେଲେ ବଳତ୍କାର ଜୀବନ ମାରି କରି ଫେର ନେଇ ଗଲେ ଜିଇବାର ଅଧିକାର ନାଇଁ ଭାବିଥାଇ ଏନ୍ତା କରି କେଭେ ନାଇଁ ଭାବିଥାଇ ଏନ୍ତା କରି କେଭେ ଦୁନିଆନୁ ଜିମି ଚାଲି ମୋତେ ସ୍ୱର କରି ହେଉଥିବେ ସତେ ମା ବୁଆ ମୋର ଭାଲି ମୋର ଭୁଲ ଥିଲା କାଣା ଏନ ଯେ ମୋର ଭୁଲ ଥିଲା କାଣା ଏନ ଯେ ତୁମେ ମାନେ ଟିକେ କହ ବୁହେନ ଭାବି କରି ନ୍ୟାୟ ଦିଅ ମୋତେ ଚୁପ୍ ହେଇ ନାଇଁ ରହ ଆଜ ଚୁପ୍ ହେଲେ ଆଗକେ ଫେର ଆହୁରି ଏନ୍ତା ହେବା କେନ୍ ଏକଲା ଦେଖି କେନ୍ ଲୋକଟେ ଟୁକେଲର ଜୀବନ ନେବା କେନ୍ ସରକାରକେ ନ୍ୟାୟ ମାଗମି ସରକାର ପଡ଼ିছে চুপ আর বলৎকারে কেন টুকেলর জীবন গলে কহে জলদি তাহাকে তুপ মোর কেসকে বন্ধ নাই কর ন্যায় টিকে দিও মাগি আকুলে গুহারি করুছে মুই টিকে লড় মোর লাগি